ଖାକି ବିରୋଧରେ ଖାକିର ଅଭିଯୋଗ। ପୋଲିସ ଏସଆଇଙ୍କ ନାଁରେ ମହିଳା ପୋଲିସ ଏସଆଇଙ୍କର ସଙ୍ଗୀନ ଆରୋପ। ଅଭିଯୋଗ, ପ୍ରତିଶ୍ରୁତି ଦେଇ ମହିଳା ପୋଲିସ ଏସଆଇଙ୍କୁ ଠକିଛନ୍ତି ପୋଲିସ ଏସଆଇ ସିଲୁଧଳ। ଦୀର୍ଘ ଦିନ ଧରି ସମ୍ପର୍କରେ ରହିବା ପରେ ଖଲିକୋଟ ଥାନାର ପୋଲିସ ଏସଆଇ ସିଲୁଧଳ ବଳପୂର୍ବକ ଦୁଷ୍କର୍ମ କରିଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ଦାରିଙ୍ଗବାଡ଼ି ଥାନାର ମହିଳା ପୋଲିସ ଏସଆଇ। 2017 ମସିହାରେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂ ନେବା ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ହୋଇଥିଲା। ପରେ ଦୀର୍ଘ ଦିନର ନିବିଡ଼ ସମ୍ପର୍କ ପରେ ମନ୍ଦିରରେ ଅନୌପଚାରିକ ଭାବେ ଦୁହେଁ ବିବାହ କରିଥିଲେ। ଏହାପରେ ପୋଲିସ ଏସଆଇ ସିଲୁଧଳ ଧରାଛୁଆଁ ଦେଉନଥିବା ଅଭିଯୋଗ ଆଣିଛନ୍ତି ମହିଳା ପୋଲିସ ଏସଆଇ। ଅଭିଯୁକ୍ତ ପୋଲିସ ଏସଆଇ ସିଲୁ ଏବେ ଖଲିକୋଟ ଥାନାରେ ଏସଆଇ ଭାବେ କାର୍ଯ୍ୟ କରୁଛନ୍ତି। ମହିଳା ପୋଲିସ ଏସଆଇ ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନହେବାରୁ ଡିଜି ଅଫିସରେ ହାଜର ହୋଇଛନ୍ତି ମହିଳା ପୋଲିସ ଏସଆଇ। ସାଧାରଣ ଲୋକେ ପୋଲିସଠୁ ନ୍ୟାୟ ନ ପାଇ ନୟାନ୍ତ ହେଉଥିବା ବେଳେ ଜଣେ ମହିଳା ପୋଲିସ ନ୍ୟାୟ ପାଇଁ ଡିଜି ଅଫିସର ଦ୍ୱାରସ୍ଥ ହେବା ଏବେ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି। ଏବେ ସମ୍ପୃକ୍ତ ମହିଳା ପୋଲିସଙ୍କ ଅଭିଯୋଗ ଆଧାରରେ ପୋଲିସ କି କାର୍ଯ୍ୟପନ୍ଥା ଆପଣାଉଛି ତାହା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ ରୋଶନ ରଥ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।